କେନ୍ଦୁଝର ଜିଲ୍ଲାର ଶିକ୍ଷା ବିଭାଗ ଦ୍ୱାରା ଖଣିଜ ପାଣ୍ଠି ମେଧାବୃତ୍ତି ପରୀକ୍ଷାଫଳ ପ୍ରକାଶ ପାଇଛି। ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧୀନସ୍ଥ କାଦୁଅଢିଆ କ୍ଲଷ୍ଟର ପିଟାପିଟି ଗ୍ରାମ ପଞ୍ଚାୟତର ସଦାନନ୍ଦପୁର ପ୍ରାଥମିକ ବିଦ୍ୟାଳୟ ଓ ରାଧାକୃଷ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ରାଧାକୃଷ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ସାହୁଙ୍କ ସଭାପତିତ୍ୱରେ ଅଷ୍ଟମ ଶ୍ରେଣୀର 4 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବୋଧନା ଉତ୍ସବରେ ଶିକ୍ଷକ ରତ୍ନାକର ମହାନ୍ତ, ଶିକ୍ଷୟିତ୍ରୀ ସୁପ୍ରିୟା ସାହୁ, ରେଶ୍ମା ପ୍ରିୟଦର୍ଶିନୀ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସଦାନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବିଦ୍ୟାଳୟର ତୃତୀୟ ଓ ପଞ୍ଚମ ଶ୍ରେଣୀରୁ 5 ଜଣ ବୃତ୍ତି ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଶିକ୍ଷକ ଅରୂପ ଆଶୁତୋଷ ସାହୁ, ଶିକ୍ଷୟିତ୍ରୀ ଝୁନୁ ସାହୁଙ୍କ ସମେତ ଆସ୍ପାୟର ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମୀମାନେ ସହଯୋଗ କରିଥିଲେ। ତୃତୀୟ ଶ୍ରେଣୀରୁ ଆମର ନନ୍ଦିନୀ ସାହୁ ବୋଲି ଝିଅଟିଏ ବୃତ୍ତି ପାଇଛି, ଆଉ ପଞ୍ଚମ ଶ୍ରେଣୀରୁ 2 ଜଣ ପାଇଛନ୍ତି ଡିଏମ୍ଏଫ୍ ଫଣ୍ଡରୁ, ଏବଂ ତୃତୀୟ ଶ୍ରେଣୀରୁ ଡିଏମ୍ଏଫ୍ ଫଣ୍ଡରୁ 3 ଜଣ ପାଇଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।